ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବା ସୂଚନା ରହୁଛି। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟାକୁ 100 ରୁ 110 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ ରହିବ 120 କିଲୋମିଟର। ଅତି ଭୀଷଣ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ। 24 ମୂଷଳ ଧାରାରେ ବର୍ଷା ନେଇ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସବୁ ଜିଲ୍ଲାରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସତର୍କତା ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଯେମିତିକି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ପବନର ବେଗ 60 ରୁ 90, ଝଟକା ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ତେବେ ସ୍ପଷ୍ଟ ହେଲା ଚିତ୍ର। ଭାରତୀୟ ପାଣିପାଗ ବିଭାଗ ବା IMD ପକ୍ଷରୁ ସୂଚନା ରହୁଛି କି ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ହେବ ବାତ୍ୟା। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ ବାତ୍ୟା। ଘଣ୍ଟାକୁ 100 ରୁ 110 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ରହିବ ଘଣ୍ଟା ପ୍ରତି 120 କିଲୋମିଟର। ତେବେ କେଉଁଠି ମାଡ଼ ହେବ ବାତ୍ୟା? ଓଡ଼ିଶାରେ ଛନକା ଭରିଲା ଆନ୍ତର୍ଜାତିକ ମଡେଲ ଆକଣ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର ଏବଂ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା। ECMWE ଆକଳନ ହେଲା କି ବାତ୍ୟା ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ। ସେହିପରି IECONର ଆକଳନ ହେଲା କି ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ। ୱିଣ୍ଡିର ଆକଳନ ମଧ୍ୟ କି ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। IMDର ବାତ୍ୟା ଗତିପଥ ପାରାଦୀପ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଗ୍ଲୋବାଲ୍ ଫୋରକାଷ୍ଟର ଆକଳନ ହେଲା କି ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ତେବେ ଭିନ୍ନ ଭିନ୍ନ ମଡେଲ ବର୍ତ୍ତମାନ ବାତ୍ୟାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରିଛନ୍ତି, କିନ୍ତୁ ୟାରି ଭିତରେ ବାତ୍ୟାକୁ ନେଇ ଗୋଟେ ବଡ଼ ଖବର ଏଇଥିପାଇଁ ଆସୁଛି କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଯଦି ଆମେ ଦେଖିବା ECMWE ଯାହାର ଆକଳନ ରହୁଛି କି ବାତ୍ୟା ପୁରୀ ନିକଟରେ ସ୍ଥଳଭାଗ ଛୁଇଁପାରେ, IECONର ଆକଳନ କହୁଛି କି ବାତ୍ୟା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବ, ୱିଣ୍ଡିର ଆକଳନ ହେଲା କି ପୁରୀରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ IMDର ବାତ୍ୟା ଗତିପଥ ଯାହା କହୁଛି କି ପାରାଦୀପ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଭିନ୍ନ ଭିନ୍ନ ମଡେଲ କିଛି ନୂଆ ନୂଆ ଆକଳନ କରୁଛନ୍ତି। କିଛି କହୁଛନ୍ତି କି ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ, କିଛି କୁହାଯାଉଛି କି ପାରାଦୀପ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଏସବୁ ଭିତରେ ବଡ଼ ସୂଚନା ରହୁଛି କି ଯାହା IMD କହୁଛି କି ବାତ୍ୟାର ଗତିପଥ ପାରାଦୀପ ବାଲେଶ୍ୱର ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ଗ୍ଲୋବାଲ୍ ଫୋରକାଷ୍ଟର ଆକଳନ ହେଲା କି ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବାତ୍ୟା, କିନ୍ତୁ ଏସବୁ ଭିତରେ ଗୋଟେ କ୍ଲିୟର ପିକ୍ଚର ଆସୁଛି କି ବାତ୍ୟା ସୁନିଶ୍ଚିତ। 24 ତାରିଖ ସନ୍ଧ୍ୟା କିମ୍ବା 25 ତାରିଖ ସକାଳ ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା, ଆଉ ଏ ସମୟରେ ପବନର ବେଗ 100 ରୁ 110 କିଲୋମିଟର ରହିପାରେ। ଝଟକା ପବନ ମଧ୍ୟ 110 ରୁ 120 କିଲୋମିଟର ରହିପାରେ। ପ୍ରଭାବ ମଧ୍ୟ ଅଧିକ ରହୁଛି, ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ସେହିପରି ଆମେ ଯଦି ଏପଟେ ଦେଖିବା ପୁରୀ, ଗଞ୍ଜାମ, ଗଜପତି ଏହିସବୁ ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ବିଶେଷ କରିକି 24-25 ତାରିଖ ବେଶ୍ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି, କାରଣ 24 ବାତ୍ୟା ମେ ବି ତାହା ସନ୍ଧ୍ୟା ସୁଦ୍ଧା ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, କିମ୍ବା 25 ସକାଳେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଭିନ୍ନ ଭିନ୍ନ ମଡେଲ ଆଉ କିଛି ନୂଆ ନୂଆ ଆକଳନ କରୁଛନ୍ତି। କିଛିଙ୍କର କହିବା କଥା କି ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ IMDର କହିବା କଥା କି ପାରାଦୀପ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଅଧିକ ଆମେ ଆଲୋଚନା କରିବା ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଧିକ ବାବଦରେ ଆମେ ଚର୍ଚ୍ଚା କରିବା ଶତ୍ରୁଘ୍ନ। ଭିନ୍ନ ଭିନ୍ନ ମଡେଲ ନୂଆ ନୂଆ ଆକଳନ କଲେଣି, କିଏ କହୁଛନ୍ତି କି ପାରାଦୀପ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଆଉ କେଉଁଠି କୁହାଯାଉଛି କି ପୁରୀରେ ଲ୍ୟାଣ୍ଡଫଲ୍ କରିବ, ଗୋଟେ କ୍ଲିୟର ଇମେଜ୍ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ।
ଦେଖନ୍ତୁ, IMD ବର୍ତ୍ତମାନ ଯେଉଁ ପାଥ୍ ତାର ଜାରି କରିଛି ସେଥିରେ ସେ ପୁରା କ୍ଲିଅର ଭାବରେ ରହିଛି ଯେ ପୁରୀ ଠାରୁ ଯେଉଁ ରହିଛି ସାଗର ଆଇଲ୍ୟାଣ୍ଡ, ତା ମଧ୍ୟରେ ଯେକୌଣସି ସ୍ଥାନରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ମୋଷ୍ଟ ପ୍ରୋବାବ୍ଲି ଯଦି ଆପଣ ଦେଖିବେ ତେବେ ପାଖାପାଖି ପାରାଦ୍ୱୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ଯେଉଁ ଉପକୂଳ ଅଞ୍ଚଳ ରହିଛି ସେଠି ଯେକୌଣସି ସ୍ଥାନରେ ତାର ଲ୍ୟାଣ୍ଡଫଲ୍ ରହିବ, କାରଣ ତାର ଯେଉଁ ଓସାର ଦେଖିବେ ଯେତେବେଳେ ତାହା ସ୍ଥଳଭାଗକୁ ଛୁଇଁବ ପାଖାପାଖି 150 କିଲୋମିଟର ତାର ଓସାର ରହୁଛି। ତେଣୁ ବିଭିନ୍ନ ସ୍ଥାନରେ ତାର ପ୍ରଭାବ ଅଧିକ ରହିବ। ତେଣୁ ସେଇଥିପାଇଁ ଆଜି ଯଦି ଆପଣ ଦେଖିବେ ଆଜିଠାରୁ ବଙ୍ଗୋପସାଗରରେ ଯେହେତୁ ତାର ୱେଲମାର୍କ ଲୋ ପ୍ରେସର ହୋଇଯାଇଛି, ଆଜିଠାରୁ ପବନର ବେଗ ଯଦି ଆପଣ ଦେଖିବେ ତେବେ ବର୍ତ୍ତମାନ ତାର ପବନର ବେଗ ଘଣ୍ଟା ପ୍ରତି 30-40 ଏବଂ ଝଟକା ପବନ 50 କିଲୋମିଟର ବେଗରେ ବହୁଛି। ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଯଦି ଆପଣ ଦେଖିବେ ତାର ବେଗ ବଢ଼ିଯିବ, 50-60 କିଲୋମିଟର ବେଗ ତାର ବଢ଼ିଯିବ ଘଣ୍ଟା ପ୍ରତି ପବନର ବେଗ। ସେଭଳି ଭାବରେ 23 ତାରିଖ ବେଳକୁ ଯେତେବେଳେ ତାହା ବାତ୍ୟାରେ ପରିଣତ ହୋଇଯିବ, ବାତ୍ୟାରେ ପରିଣତ ହୋଇସାରିବା ପରେ ତାର ପବନର ବେଗ ଯଦି ଆପଣ ଦେଖିବେ ତେବେ ଘଣ୍ଟା ପ୍ରତି 80-90 କିଲୋମିଟର ବେଗରେ ପବନ ବହିବ, ତା ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଧୀରେ ଧୀରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ି ଚାଲିବ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ ତେବେ ରେଡ୍ ଆଲର୍ଟରେ ବର୍ତ୍ତମାନ ରହିଛି 6ଟି ଜିଲ୍ଲା ରହିଛି। ସେ ଯେଉଁ 6ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ କିଛି ସ୍ଥାନରେ ଭୀଷଣ ବର୍ଷା ହୋଇପାରେ, 300 ମିଲିମିଟରରୁ ମଧ୍ୟ ଅଧିକ ବର୍ଷା ରେକର୍ଡ ହୋଇପାରେ। ଏବଂ ବିଶେଷ କରି ବର୍ଷା ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 100-110 ଏବଂ ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଯାହାଫଳରେ କି ବ୍ୟାପକ ଭାବରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ। ତେଣୁ ବିଶେଷ କରି ଉପକୂଳ ଏବଂ ଉତ୍ତର ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାରେ ତାର ବଡ଼ ପ୍ରଭାବ ପଡ଼ିବ। ବର୍ତ୍ତମାନ ଯେହେତୁ ତାହା ପାଖାପାଖି 800 କିଲୋମିଟର ଦୂରରେ ରହିଛି, ଧୀରେ ଧୀରେ ଯେତିକି ଯେତିକି ତାହା ଅଗ୍ରସର ହେବ ଆଗକୁ, କାରଣ ବର୍ତ୍ତମାନ ତାର ଗତି ରହିଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିଛି ଏବଂ ଅବପାତ ସୃଷ୍ଟି ହୋଇଯିବା ପରେ ଧୀରେ ଧୀରେ ତାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ବାତ୍ୟାରେ ପରିଣତ ହେବା ପରେ ଧୀରେ ଧୀରେ ତାହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ତେଣୁ ଯେତେବେଳେ ପାଖାପାଖି 300-400 କିଲୋମିଟର ଦୂରରେ ରହିବ ସେ ସମୟରେ ଗୋପାଳପୁର ଏବଂ ପାରାଦ୍ୱୀପ ରାଡାରକୁ ଆସିଗଲା ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପର୍ଟିକୁଲାରଲି ସେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ବର୍ତ୍ତମାନ ସମସ୍ତ ମଡ଼େଲଗୁଡ଼ିକ ଆକଳନ କରୁଛନ୍ତି ଗୋଟିଏ ଆକଳନ, ତାହା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅତି ନିକଟରେ ତାହାର ଲ୍ୟାଣ୍ଡଫଲ୍ ରହିବ। ତେଣୁ ଯଦି ଓଡ଼ିଶା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ ରହିବ ତାର ଆଇ ପୋଜିସନ୍ଟା କେଉଁ ଜାଗାରେ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବିଶେଷ କରି ପାରାଦ୍ୱୀପ ଅଞ୍ଚଳରେ ତାର ଆଇଟା ରହୁଛି, ଯାହାଫଳରେ କି ସେଇ ଅଞ୍ଚଳରେ ବ୍ୟାପକ ଭାବରେ କ୍ଷତି କରିବ। କାରଣ ସେଇ ଅଞ୍ଚଳରେ ଯେତେବେଳେ ତାହା ରିକର୍ଭ କରିବା ସମୟରେ ଯେତେବେଳେ ଫେରିକି ଯିବ ସେଇ ସମୟରେ ଜାଣିବାକୁ ଚାହିଁବି କି ବର୍ତ୍ତମାନ ଷ୍ଟାଟସ୍ କ'ଣ ରହୁଛି? ଦେଖନ୍ତୁ, ବର୍ତ୍ତମାନ ତାହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆହୁରି ଟିକେ ଘନୀଭୂତ ହୋଇକି ଧୀରେ ଧୀରେ ଅବପାତରେ ପରିଣତ ହେବ। ଯେତେବେଳେ ଅବପାତରେ ପରିଣତ ହୋଇସାରିବା ପରେ ପରେ ପୋର୍ଟ ୱାର୍ଣ୍ଣିଂ ଗୁରା ଦିଆଯିବ, ଯେଉଁ ପୋର୍ଟ ୱାର୍ଣ୍ଣିଂ ପରେ ପରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇଯିବ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ୱେଲମାର୍କ ଲୋ ପ୍ରେସରଟି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେଉଛି ଏବଂ ତାର ଉପର ଅଞ୍ଚଳରେ ଯେଉଁ ବାଦଲ ଖଣ୍ଡଗୁଡ଼ିକ ଏକତ୍ରିତ ହୋଇଛି ଏବଂ ଯାହା ସାଟେଲାଇଟ୍ ଚିତ୍ରରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଧୀରେ ଧୀରେ ସେହି ଅଞ୍ଚଳରେ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ସେଇଥିପାଇଁ ଆଜିଠାରୁ ଯେହେତୁ ସମୁଦ୍ର ଆଜି ରାତିରୁ ଅଶାନ୍ତ ହୋଇଯିବ, ସେଥି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଯାଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ବାତ୍ୟାର ଗତିପଥ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହୋଇଛି। IMDର ଯେଉଁ ଗତିପଥ ମ୍ୟାପ୍ ରହିଛି ସେ ମ୍ୟାପ୍ରେ ଆପଣ ଦେଖୁଥିବେ ଯେ ତାର ଗତିପଥ ଓଡ଼ିଶା ଉପକୂଳରେ ଅଧିକ ରହିଛି, କାରଣ ବର୍ତ୍ତମାନ ଯେହେତୁ ତାହା ବଙ୍ଗୋପସାଗରରେ ରହିଛି, ଧୀରେ ଧୀରେ ଯେତିକି କୂଳକୁ ଆସିବ ଆଉ ଟିକେ ତାର ହୁଏତ ଗତି ପରିବର୍ତ୍ତନ ହୋଇଯାଇପାରେ। ସବୁ ଭିତରେ ସ୍ପଷ୍ଟ ଚିତ୍ର ଆସୁଛି କି ଓଡ଼ିଶାରେ ବାତ୍ୟା ମାଡ଼ ହୋଇପାରେ, ଓଡ଼ିଶା ପଶ୍ଚିମବଙ୍ଗ ପୁରା ପାଖରେ ହିଁ ବାତ୍ୟା ମାଡ଼ ହେବ। ଦାନା, ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲୁ।